ପ୍ରତିନିଧି ଆମର ବିରଞ୍ଚି କୁମାର ତ୍ରିପାଠୀ, ବିରଞ୍ଚି ସାର୍, ଯିଏ ଆମର ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ତାଙ୍କର କାନାଡ଼ା ଭ୍ରମଣ କାହାଣୀ ଉପରେ ଏକ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକଟି ଆଜି ଜଗନ୍ନାଥ ମନ୍ଦିର ଆଗରେ ଉନ୍ମୋଚନ କଲେ। ସେଥିରେ ତାଙ୍କର ସେଥିରେ ସବୁ ଲେଖା ଭିତରେ ମୁଁ ଜଷ୍ଟ ଏମିତି ପଢ଼ୁଥିଲି, ବିନା ଫୁଲରେ ଦିଅଁ ପୂଜା। ତାଙ୍କ ଝିଅ ପାଶ୍ଚାତ୍ୟ ଦେଶରେ ଥିଲେ ମଧ୍ୟ ଭାରତୀୟ ସଂସ୍କୃତି ପରମ୍ପରା ଭୁଲି ନାହାନ୍ତି ଏବଂ ସେଥିରେ ଗଲା ଭିତରେ ତାଙ୍କର ଗୋଟେ ଅନୁଭୂତି କହିଛନ୍ତି ଟ୍ରେନ୍ରେ ଗଲା ଭିତରେ। ତେଣୁ ସେ ଅନୁଭୂତିଟି ସିଏ କହିଲେ ଭଲ ହେବ। ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ବଞ୍ଚିକି ଆସିଛନ୍ତି। ତାଙ୍କର ତ ବହୁତ ଗବେଷଣା ଅଛି ସାହିତ୍ୟ ଉପରେ, ଆମର ସଂସ୍କୃତି ଉପରେ, ଧର୍ମ ଉପରେ। ନିଶ୍ଚିତ ଭାବରେ ତାଙ୍କ ଲେଖା ମଧ୍ୟ ଆଦୃତ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ରଣପୁର ସେ ଜଣେ ଯୋଗ୍ୟ ସୁଯୋଗ୍ୟ। ରଣପୁର ପାଇଁ ନିଶ୍ଚିତ ଭାବରେ ତାଙ୍କର ବହୁତ ଅବଦାନ ରହିଛି ସାହିତ୍ୟ, ଧର୍ମ, ସଂସ୍କୃତି ଉପରେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କ ପୁସ୍ତକ ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହୋଇଛି ବିରଞ୍ଚି ସାର୍ଙ୍କର, ତାଙ୍କ ଭ୍ରମଣ କାହାଣୀ ଯେଉଁ ବରଫ ଚାଦର ତଳେ 4 ମାସ, ତାର ଉନ୍ମୋଚନ ହୋଇଛି। ଏହି ଅବସରରେ ଏତିକି କହିବି ଯେ ଏହି ପୁସ୍ତକ ସବୁ ସବୁ ବର୍ଗର ଲୋକଙ୍କ ପାଇଁ ଆଦୃତ ହେବ, କାରଣ ତାଙ୍କର ଅନୁଭୂତି ଗୁଡ଼ାକ, ସେ ଯେଉଁ ବିଦେଶ ଭ୍ରମଣ କରିଥିଲେ, ସେଥିରେ ଯେଉଁ ଅନୁଭୂତି ଗୁଡ଼ାକ ଲେଖିଛନ୍ତି, ଏ ବହିରେ ଲେଖା ହେଇଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବି ମଧ୍ୟ ନିବେଦନ କରିବି, ସମସ୍ତେ ଏ ପୁସ୍ତକ ଗୁଡ଼ାକ ପଢ଼ନ୍ତୁ ଏବଂ ବିଦେଶ ଭ୍ରମଣରେ କେଉଁ କେଉଁ କଥା ଗୁଡ଼ିକ ନିଜକୁ ଆଉ ନିଜେ ମନେ ରଖିବା କଥା, ସେଇଗୁଡ଼ାକ ମଧ୍ୟ ଜାଣିପାରିବେ। ସମସ୍ତଙ୍କୁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଦେବି ଏବଂ ବିରଞ୍ଚି ସାର୍ଙ୍କ ଦୀର୍ଘ ଜୀବନ କାମନା କରୁଛି। ଧନ୍ୟବାଦ। Thank you. ଗୋଟେ ଆମ ଗର୍ବର ବିଷୟ, ଓଡ଼ିଶାର ଗୋଟେ ପ୍ରବୀଣ ଶିକ୍ଷାବିତ୍, ଏ ମାଟିର ଗର୍ବ ଗୌରବ ଏବଂ ତାଙ୍କର ଲେଖନୀ ବରଫ ବାଦର ବରଫ ଚାଦର ତଳେ 4 ମାସ, ତାଙ୍କର ବିଦେଶ ଗ୍ରସ୍ତ ଅବସରରେ ତାଙ୍କ ରହଣି ଭିତରେ ତାଙ୍କର ଯେଉଁ ଶୈଳୀ, ନିତିଦିନିଆ ଜୀବନ ଚଳଣି, ତାର ଯେଉଁ ଅଭିଜ୍ଞତା ଏଥିରେ ନିଶ୍ଚିତ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ବହି ଆମକୁ ଶିକ୍ଷା ଦେବ ଯେ ଆମ ଚଳଣି ବାଦେ ବିଦେଶୀ ଚଳଣି, ବିଦେଶୀ ଚଳଣି ଏବଂ ଆମ ଚଳଣି ଭିତରେ ଫରକ। ଏବଂ ଯେଉଁମାନେ ବିଦେଶ ଗସ୍ତ ଭବିଷ୍ୟତରେ କରିବେ, ସେମାନଙ୍କୁ ମଧ୍ୟ ଇଏ ଗୋଟେ ନିଶ୍ଚିତ ଭାବରେ ଶିକ୍ଷା ଦେବ ଏବଂ ଏ ବହି ଭାରି ଆଦୃତ ହେବ। ଇଏ ଗୋଟେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ। କହିବେ ତା ଉପରେ ବିସ୍ତୃତ ଟିକେ କୁହନ୍ତୁ ଆମକୁ। ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ। ଆଜି ମୋର କାନାଡ଼ା ଭ୍ରମଣ କାହାଣୀ ପୁସ୍ତକ, ଯାହାର ଶୀର୍ଷକ ରଖାଯାଇଛି ବରଫ ଚାଦର ତଳେ 4 ମାସ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆଜି ବିଭିନ୍ନ ସାମ୍ବାଦିକ, ସାହିତ୍ୟିକ ବନ୍ଧୁବର୍ଗଙ୍କ ଗହଣରେ ଆଜି ଉନ୍ମୋଚିତ ହୋଇଛି। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ଆପଣ ହୁଏତ ମୋତେ ପଚାରି ପାରନ୍ତି, କାହିଁକି ଉନ୍ମୋଚିତ ହେଲା ଆଜି ପୁସ୍ତକଟି? ତା ପଛରେ ଏକ ଛୋଟିଆ କାରଣ ଅଛି। କାରଣଟି ହେଲା, ଯେତେବେଳେ ଆମେ ଆମଷ୍ଟରଡ୍ୟାମ୍ ଏୟାରପୋର୍ଟରୁ ବମ୍ବେକୁ ହେଉଛି ଆସୁଥାଉ, ରାତି 12ଟା ସେତେବେଳକୁ ହେଇଥାଏ। ଆମ ବିମାନରେ ହେଉଛି 480 ଜଣ ଯାତ୍ରୀ ଥାଆନ୍ତି ଏବଂ ସେହି ସମୟରେ ରାତି 12ଟା ପରେ ହେଉଛି ସମୟ ହେଇଯିବ। କୋ ପାଇଲଟ୍ ଆସି କହିଲେ, ଆମେ ଇଞ୍ଜିନ୍ ଭିତରେ କିଛି ତ୍ରୁଟି ଅନୁଭବ କରୁଛୁ, ସେଥିପାଇଁ କି ପ୍ଲେନ୍ଟା ସେକ୍ କରୁଛି। 22,000 ଫୁଟ ଉଚ୍ଚତାରେ ବର୍ତ୍ତମାନ ପ୍ଲେନ୍ ମାନେ ଉଡ଼ୁଛି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କେବଳ ବେଲ୍ଟ ବାନ୍ଧି ଦିଅନ୍ତୁ, ତାହା ସବୁ ଠିକ୍ ହେଇଯିବ। ଏହା କହି ସେ ପଳେଇଗଲେ। ସଙ୍ଗେ ସଙ୍ଗେ ଗୋଟେ ସୋର ହେଉଛି ମାନେ ମଚିଗଲା ସେ ଯେଉଁ ପ୍ଲେନ୍ ଭିତରେ। ବୁଢ଼ା ବୁଢ଼ାମାନେ ମଧ୍ୟ ସେମାନେ କାନ୍ଦିବା ପାଇଁ ଲାଗିଲେ, ପିଲାମାନେ ମଧ୍ୟ କାନ୍ଦିବା ପାଇଁ ଲାଗିଲେ। ତ ଏହି ସମୟରେ ମୁଁ କେବଳ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ତଳେ ଆଟଲାଣ୍ଟିକ୍ ମହାସାଗର, ଉପରେ ହେଉଛି 22,000 ଫୁଟରେ ହେଉଛି ପ୍ଲେନ୍ ଉଡ଼ୁଛି। ଯଦି କିଛି ଖରାପ ହେଇଯାଏ, ଯଦି ତଳକୁ ଚାଲିଯାଏ, ତାହେଲେ କେହି ଗୋଟିଏ ଅନ୍ତତଃ ହେଉଛି ଆଦାୟ ହେବେନି। ଯାହା ତୁମର ଇଚ୍ଛା ମହାବାହୁ, ଯାହା ତୁମର ଇଚ୍ଛା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଠିକ୍ 5 ମିନିଟ୍ ପରେ ସେ କୋ ପାଇଲଟ୍ ହସି ହସିକି ଆସିକିରି କହିଲେ ଯେ ଆପଣମାନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ। ଯେଉଁ ପ୍ରୋବ୍ଲେମଟି ଥିଲା ହେଉଛି ମାନେ ଇଞ୍ଜିନରେ, ତାହା ହେଉଛି ସର୍ଟ ଆଉଟ୍ ହେଇଯାଇଛି। ତେଣୁ ମହାପ୍ରଭୁ ସେ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯଃ ସମର୍ଥ ସ ଈଶ୍ୱର, ଆଜି ତାହା ପ୍ରମାଣିତ ହେଇଯାଇଛି। ମୁଁ ଆଶା କରୁଛି, ଆଜି ଯେଉଁମାନେ ଓଡ଼ିଶାର ଯେଉଁ ଭ୍ରମଣ କାହାଣୀ ପାଠକ ଆଉ ପାଠିକାମାନେ ଯଦି ଏଇ ବହିଟିକୁ ଠିକ୍ ଭାବରେ ପଢ଼ନ୍ତି, ତାହା ନିଶ୍ଚିତ ଭାବରେ କାନାଡ଼ା ଭ୍ରମଣ ପାଇଁକି ଏବଂ ବିଦେଶ ଭ୍ରମଣ ପାଇଁକି, ସେ ଛାତ୍ର ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ସମସ୍ତଙ୍କ ପାଇଁକି ଏହା ଏକ ମାର୍ଗଦର୍ଶିକା ରୂପରେ ମାନେ ଭୂମିକା ନିର୍ବାହ କରିବ। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍।